ଲାଗିବନି ରଙ୍ଗ ଏକାଠି ପିଇ ପାରିବେନି ପଣା ଫିକା ପଡ଼ିବ ରାମନବମୀ ଇଷ୍ଟର ଓ ଝାମୁଯାତ୍ରା ପୂର୍ବ ଭଳି ହେବନି ଉତ୍କଳ ଦିବସ ଓ ଓଡ଼ିଆ ନୂଆବର୍ଷ ଅବଶ୍ୟ ଘରେ ରହି ଆପଣ ଏ ସବୁ ପର୍ବ ପାଳନ କରିପାରିବେ କାରଣ କରୋନା ପାଇଁ ରାଜ୍ୟ ସରକାର ଆଣିଛନ୍ତି ନୂଆ ଗାଇଡ୍ଲାଇନ୍ ଓଡ଼ିଶାରେ ବଢ଼ୁଛି ପଜିଟିଭଙ୍କ ସଂଖ୍ୟା ସଂକ୍ରମଣ ରୋକିବାକୁ ପର୍ବପର୍ବାଣୀରେ ଏକାଠି ନ ହେବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଆଗକୁ ଆସୁଥିବା ହୋଲି ରାମନବମୀ ଗୁଡ୍ ଫ୍ରାଇଡେ ପଣା ସଂକ୍ରାନ୍ତି ଝାମୁ ଓ ଦଣ୍ଡଯାତ୍ରା ଉପରେ ଲାଗିଛି କଟକଣା କୋଭିଡ୍ ନିୟମ ମାନି କେବଳ ହେବ ନୀତିକାନ୍ତି ମନ୍ଦିର ଚର୍ଚ୍ଚ ଖୋଲା ରହିବ କିନ୍ତୁ କେତେ ଲୋକଙ୍କୁ ଅନୁମତି ମିଳିବ ସ୍ଥିତି ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନର ସେପଟେ ଉତ୍କଳ ଦିବସ ପାଳନ ଉପରେ ମଧ୍ୟ କଟକଣା ଲାଗିଛି ସଭା ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟକ୍ରମକୁ ମିଳିବନି ଅନୁମତି କୌଣସି ସଂଗଠନ କରୋନା ନିୟମ ପାଳନ କରି ଉତ୍କଳ ଦିବସ ପାଳନ କରିବାକୁ ଚାହିଁଲେ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ନେବାକୁ ହେବ ଯେମିତି କୁହାଯାଇଥିଲା କି ନମ୍ବର ଅଫ୍ ପିପଲ୍ ଲୋକାଲି ଡିସାଇଡ୍ କରାଯିବ ତ ତାହେଲେ ଆମେ ବି ଦଳ ମିଳନରେ ଡିସାଇଡ୍ କରିଛୁ କି ଗୋଟେ ଡିଟି ସାଙ୍ଗେ ଓନ୍ଲି ମ୍ୟାକ୍ସିମମ୍ 6 ଲୋକ ଆସିପାରିବେ ଗୋଟେ ମିଳନ ପଡ଼ିଆରେ ମ୍ୟାକ୍ସିମମ୍ 60 ଲୋକ ଆଟ୍ ଏ ଟାଇମ୍ ରହିପାରିବେ ଯଦି ତାଠୁ ଅଧିକା ଲୋକ ହେଉଛନ୍ତି ତାହେଲେ ଯିଏ ଅର୍ଗାନାଇଜର୍ ଅଛନ୍ତି ତାଙ୍କୁ ରୋଟେଟ୍ କରିବେ ଟାଇମିଂ ଦେବେ ଆଣ୍ଡ ସ୍ପେସିଫିକ୍ ପରମିସନ୍ ନେବେ ଆମେ ୱିଦାଉଟ୍ ପରମିସନ୍ କାହାକୁ ଆଲାଉ କରିନୁ କରୋନା କାଳରେ ହୋଲି ପାଇଁ କଟକଣା ଟ୍ୱିନ୍ ସିଟିରେ ଗାଇଡ୍ଲାଇନ୍ ମାନି ହୋଲି ଖେଳିବାକୁ ପୋଲିସ କମିଶନରଙ୍କ ପରାମର୍ଶ ନ ମାନିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ ହୋଲି ନାଁରେ ପ୍ରୋସେସନ୍ ନ କରିବାକୁ ଅନୁରୋଧ କରିଛନ୍ତି ସଂକ୍ରମଣ ବଢ଼ୁଥିବାରୁ ସଚେତନ କରାଯାଉଛି ଆଗକୁ ଆକ୍ସନ୍ ନିଆଯିବ ପୂର୍ବ ଭଳି ଏଥର ବି ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ପୋଲିସ କମିଶନର ଏକାଠି ନୁହେଁ ଘରେ ପାଳନ କରିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ସତ୍ୟରୂପା ସାମନ୍ତରାୟଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।